ବ୍ରହ୍ମାଙ୍କର ଅନ୍ୟ ନାମ ପ୍ରଜାପତି। ପ୍ରଜାର ଅର୍ଥ ସନ୍ତାନ ସନ୍ତତି, ଦେବତା। ଦେବତା, ମଣିଷ ଏବଂ ରାକ୍ଷସ ସମସ୍ତେ ବ୍ରହ୍ମାଙ୍କର ସନ୍ତାନ ବୋଲି ତାଙ୍କର ଏପରି ନାମକରଣ ଯଥାର୍ଥ। ବୁଦ୍ଧି, ବଳ, ସାହସ, କଳ କୌଶଳ ସବୁଥିରେ ଏହି ତିନି ଜାତି ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ ଥିଲେ। ପ୍ରଜାପତି ବ୍ରହ୍ମା ସମସ୍ତଙ୍କୁ ଜନ୍ମ ଦେଇ ଚୁପଚାପ ବସିଯାଇ ନଥିଲେ। ସେମାନଙ୍କର ଶିକ୍ଷା ଦୀକ୍ଷା, ଚରିତ୍ର ଗଠନ, ବ୍ୟକ୍ତିତ୍ୱ ବିକାଶର ସମସ୍ତ ଦାୟିତ୍ୱ ବହନ କରିଥିଲେ। ସେମାନେ କିପରି ସତ୍କର୍ମ କରି ସତ୍ପଥରେ ପରିଚାଳିତ ହେବେ ସେଥିପାଇଁ ଯତ୍ନ କରୁଥିଲେ। ସେ ଏକ ବିରାଟ ଆଶ୍ରମ ତିଆରି କରିଥିଲେ। ଏହା ଥିଲା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଝରଣାର କଳକଳନାଦ, ପାହାଡ଼ର ଶାନ୍ତକାନ୍ତ ନୀରବତା, ବନଭୂମିର ସବୁଜିମା, ନାନା ଜାତି ପକ୍ଷୀଙ୍କର ସୁମଧୁର କାକଳି, ବିଭିନ୍ନ ରଙ୍ଗ ବେରଙ୍ଗ ଫୁଲଙ୍କର ହସରେ ଆଶ୍ରମର ପରିବେଶ ପବିତ୍ର ହୋଇ ଉଠିଥିଲା। ସମସ୍ତ ପ୍ରକାର ଶିକ୍ଷା ଲାଭର ମୂଳ ଉତ୍ସ ହେଉଛି ବ୍ରହ୍ମଚର୍ଯ୍ୟ। ନିୟମ ଅନୁସାରେ ବ୍ରହ୍ମଚର୍ଯ୍ୟ ପାଳନ କରିପାରିଲେ ଶରୀର ସୁସ୍ଥ ଓ ନିରୋଗ ରହେ, ମନ ପ୍ରଫୁଲ୍ଲ ରହେ, ତେଜ, ଓଜ, ବୀର୍ଯ୍ୟ ଧାରଣ କ୍ଷମତା ବଢ଼େ, କାର୍ଯ୍ୟ କରିବା ପାଇଁ ନିଷ୍ଠା ଉତ୍ସାହ ଆସେ। ବିଦ୍ୟା ଅଧ୍ୟୟନ ପାଇଁ ବ୍ରହ୍ମଚର୍ଯ୍ୟ ପାଳନ କରିବା ଏକାନ୍ତ ଅପରିହାର୍ଯ୍ୟ ଜାଣି ସ୍ୱୟଂ ବ୍ରହ୍ମା ତାଙ୍କର ସନ୍ତାନମାନଙ୍କୁ ସେହି ଆଶ୍ରମରେ ରହି ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ନିର୍ଦ୍ଦେଶ ଦେଲେ। ଯେଉଁମାନେ ବ୍ରହ୍ମଚର୍ଯ୍ୟ ବ୍ରତ କରି ପ୍ରଥମେ ଚିତ୍ତଶୁଦ୍ଧି କରିପାରିବେ ସେମାନଙ୍କୁ ପ୍ରଥମେ ଶିକ୍ଷା ଲାଭର ସୁଯୋଗ ଦିଆଯିବ ବୋଲି ମଧ୍ୟ ଘୋଷଣା କଲେ। ଦେବ, ଦାନବ ଏବଂ ମାନବମାନେ ବ୍ରହ୍ମାଙ୍କର ଆଶ୍ରମରେ ରହି ନିଜ ନିଜ ଉଦ୍ୟମରେ ବ୍ରହ୍ମଚର୍ଯ୍ୟ ପାଳନ କଲେ। ସମସ୍ତେ ବ୍ରହ୍ମଚାରୀ ଜୀବନକୁ ଆପଣେଇ ନେଲେ। କାହାରି କିଛି ଅଭାବ ରହିଲା ନାହିଁ। ବ୍ରହ୍ମା ସବୁରି ଚଳିବା ପାଇଁ ସମସ୍ତ ପ୍ରକାର ସୁବିଧା ଖଞ୍ଜି ଦେଇଥିଲେ। ବହୁ କାଳ ବିତିଗଲା। ପ୍ରତ୍ୟେକ ନିଜକୁ ବିଦ୍ୟା ଲାଭ ପାଇଁ ଉପଯୁକ୍ତ ଭାବେ ଗଢ଼ି ପାରିଛନ୍ତି ବୋଲି ଅନୁଭବ କଲେ। କିନ୍ତୁ କେହି ସାହସ କରିପାରିନଥାନ୍ତି ବ୍ରହ୍ମାଙ୍କ ପାଖକୁ ଯାଇ ସାମ୍ନାସାମ୍ନି ହେବା ପାଇଁ। ତିନି ଶ୍ରେଣୀଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଥିଲେ ବି ଦେବତାମାନେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଚତୁର, ନିଷ୍ଠାବାନ। ସେମାନଙ୍କର ହୃଦୟ ବିଶାଳ, ପବିତ୍ର ଏବଂ ନିର୍ମଳ, ଚରିତ୍ର ଶୁଦ୍ଧ। ସେମାନେ ଖୁବ୍ କମ୍ ସମୟ ମଧ୍ୟରେ ବ୍ରହ୍ମଚର୍ଯ୍ୟ ଆୟତ୍ତ କରି ବ୍ରହ୍ମାଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ଦେବତାମାନଙ୍କୁ ଦେଖି ବ୍ରହ୍ମା କହିଲେ, ଏକାବେଳେ ସମସ୍ତେ ଆସିଛ ଯେ, ଘଟଣା କ'ଣ? ଦେବତାମାନେ କହିଲେ, ଭଗବାନ, ଆମେ ସମସ୍ତେ ନିଷ୍ଠାର ସହିତ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଶିକ୍ଷା ଲାଭ ପାଇଁ ନିଜକୁ ପ୍ରସ୍ତୁତ କରିଛୁ। ଏବେ ଆଉ କାଳ ବିଳମ୍ବ ନ କରି ଆପଣ ଆମ୍ଭମାନଙ୍କୁ ବିଦ୍ୟା ଶିକ୍ଷା ଦେବାର ବ୍ୟବସ୍ଥା କରନ୍ତୁ। ଦେବତାମାନଙ୍କର କଥା ଶୁଣି ବ୍ରହ୍ମା କହିଲେ, ଶିକ୍ଷା ଅର୍ଜନ କରିବା ଆଗରୁ ମୁଁ ତମମାନଙ୍କୁ ଏକ ଉପଦେଶ ଦେବାକୁ ଚାହେଁ। ମୋ ମତରେ ମୋ ପ୍ରଦତ୍ତ ଉପଦେଶର ପ୍ରକୃତ ଅର୍ଥ ତମେମାନେ ବୁଝିପାରିଲେ ହିଁ ଶିକ୍ଷା ଲାଭ ପାଇଁ ଉପଯୁକ୍ତ ବୋଲି ବିବେଚିତ ହେବ। ଦେବତାମାନେ କହିଲେ, ସେଇ ଉପଦେଶଟି କ'ଣ? ଶୀଘ୍ର ଆମକୁ ପ୍ରଦାନ କରନ୍ତୁ ପିତା। ଆମ୍ଭେମାନେ ଆପଣଙ୍କ ଉପଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ ନିଶ୍ଚିତ। ବ୍ରହ୍ମା ତାଙ୍କର ଉପଦେଶ କେବଳ ଗୋଟିଏ ଅକ୍ଷରରେ ଦେଇ କହିଲେ, ଦ। ଏଇ ମୋର ଉପଦେଶ। କିଛି ବୁଝିପାରିଲ ନା ମୋତେ ପୁଣି ବୁଝେଇବାକୁ ପଡ଼ିବ? ଦେବତାମାନେ କହିଲେ, ନା ପ୍ରଭୁ, ଆମେ ବୁଝିପାରିଛୁ, ଆଉ ବୁଝେଇବାକୁ ପଡ଼ିବନି। ଦର ଅର୍ଥ ଦମ, ଅର୍ଥାତ୍ ଇନ୍ଦ୍ରିୟ ଦମନ। ଏହାରି ମାଧ୍ୟମରେ ବ୍ରହ୍ମଚର୍ଯ୍ୟର ପ୍ରକୃତ ଫଳ ମିଳିପାରେ। ଦେବତାମାନେ ରହୁଥିବା ସ୍ୱର୍ଗ ହେଉଛି ସମସ୍ତ ପ୍ରକାର ସୁଖ, ସମୃଦ୍ଧି, ଭୋଗ ବିଳାସର ଭଣ୍ଡାର। ସମସ୍ତେ ଭୋଗରେ ମାତି ସୁଖ ଲାଭ କରିବାକୁ ଚାହିଁଥାନ୍ତି। ଫଳରେ ପ୍ରକୃତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ନିତ୍ୟ ସୁଖ ମିଳିପାରେ ନାହିଁ। ଏହି ସତ୍ୟତା ଦେବତାମାନେ ବ୍ରହ୍ମାଙ୍କର ଉପଦେଶ ଦରୁ ସ୍ପଷ୍ଟ ବୁଝିପାରିଲେ। ଆଗରୁ ତ ସେମାନେ ବ୍ରହ୍ମଚର୍ଯ୍ୟ ପାଳନ କରି ଆସୁଥିଲେ। ତା ସହିତ ଇନ୍ଦ୍ରିୟ ଦମନ ପ୍ରକ୍ରିୟା ଅଭ୍ୟାସ କରି ସମସ୍ତ ପ୍ରକାର ଲୋଭ, ମୋହଠାରୁ ନିଜକୁ ଦୂରେଇ ରଖି ବିଦ୍ୟା ଅଭ୍ୟାସ ପାଇଁ ଅଗ୍ରସର ହେଲେ। ଦେବତାମାନଙ୍କର ବିଦ୍ୟାଭ୍ୟାସ ଆରମ୍ଭ ହେବା ଦେଖି ମାନବମାନେ ଭାବିଲେ, ଆମେ ଆଉ ଅପେକ୍ଷା କରିବା ଠିକ୍ ନୁହେଁ। ଆମେ ବ୍ରହ୍ମାଙ୍କ ନିକଟକୁ ଯାଇ ବିଦ୍ୟା ଦାନ ପାଇଁ ଅନୁରୋଧ କରିବା ଉଚିତ ହେବ। ସମସ୍ତେ ବ୍ରହ୍ମାଙ୍କ ପାଖକୁ ଯାଇ ପହଞ୍ଚିଲେ ଏବଂ ହାତ ଯୋଡ଼ି ପ୍ରାର୍ଥନା କଲେ, ହେ ପ୍ରଭୁ, ଆମ୍ଭେମାନେ ବ୍ରହ୍ମଚାରୀ ଜୀବନ ପାଳନ କରିସାରିଛୁ। ଏବେ ଆମକୁ ଆପଣ ଶିକ୍ଷାଦାନ କରନ୍ତୁ। ବ୍ରହ୍ମା କହିଲେ, ବିଦ୍ୟାଦାନ କରିବା ଆଗରୁ ମୁଁ ତମମାନଙ୍କୁ ଗୋଟିଏ ଉପଦେଶ ଦେବି। ତାହାର ପାଳନ କରିସାରିବା ପରେ ହିଁ ତମ୍ଭେମାନେ ବିଦ୍ୟା ଲାଭ ପାଇଁ ଉପଯୁକ୍ତ ହୋଇପାରିବ। ମାନବ କହିଲେ, ଆମକୁ ସେ ଉପଦେଶ ପ୍ରଦାନ କରନ୍ତୁ ପ୍ରଭୁ। ଆମେ ତାହାକୁ ନିଷ୍ଠାର ସହିତ ପାଳନ କରିବୁ। ତାପରେ ଆମେ ବିଦ୍ୟା ଶିକ୍ଷା ପାଇଁ ନିଜକୁ ଉପଯୁକ୍ତ କରି ଆପଣଙ୍କ ପାଖକୁ ଆସିବୁ। ବ୍ରହ୍ମା ପୂର୍ବପରି ଗୋଟିଏ ଅକ୍ଷରରେ ନିଜର ଉପଦେଶ ପ୍ରଦାନ କରିବାକୁ ଯାଇ କହିଲେ, ଦା। କ'ଣ କିଛି ବୁଝିପାରିଲ? ମାନବମାନେ କହିଲେ, ହଁ ଆଜ୍ଞା, ଆମେ ଠିକ୍ ଭାବରେ ଆପଣଙ୍କର ଉପଦେଶର ଅର୍ଥ ବୁଝିପାରିଲୁ। ବ୍ରହ୍ମା କହିଲେ, କ'ଣ କହିଲ ଦେଖି?
ମାନବ କହିଲେ, ଆଜ୍ଞା, ଦାର ଅର୍ଥ ଦାନ। ଦାନ କରିବା ମାଧ୍ୟମରେ ପୁଣ୍ୟ ଅର୍ଜନ କରାଯାଇପାରେ। ଯିଏ ଦାନୀ ତା ହୃଦୟରେ ସଂକୀର୍ଣ୍ଣତା ନଥାଏ, ସ୍ୱାର୍ଥ ଲାଳସା ନଥାଏ। ମଣିଷମାନଙ୍କର ଉତ୍ତରରେ ବ୍ରହ୍ମା ପ୍ରୀତ ହେଲେ। ସାଧାରଣତଃ ଦେଖିବାକୁ ଗଲେ ମଣିଷମାନେ ଅଧିକାଂଶ ଲୋଭୀ, ସ୍ୱାର୍ଥପର। କାହାକୁ କିଛି ଦେବା ପାଇଁ ବା ଅନ୍ୟକୁ ସାହାଯ୍ୟ କରିବା ପାଇଁ ସହଜରେ ରାଜି ହୁଅନ୍ତି ନାହିଁ। ଏହା ଫଳରେ ସେମାନେ ନାନା ଦୁଃଖ ଭୋଗ କରିଥାନ୍ତି। ଧନକୁ ଦାନ କଲେ ତାର ମହତ୍ଵ ବଢ଼େ। ମଣିଷମାନେ ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରି ଚିତ୍ତକୁ ନିର୍ମଳ କରିପାରିଥିଲେ ବୋଲି ପ୍ରଜାପତିଙ୍କ ଉପଦେଶର ପ୍ରକୃତ ଅର୍ଥ ବୁଝିପାରିଲେ। ନିଜ ନିଜ ଜୀବନରେ ଦାନର ମହାତ୍ମ୍ୟ ପ୍ରତିପାଦିତ କରିବା ପାଇଁ ସଂକଳ୍ପ ନେଇ ବିଦାୟ ନେଲେ। ତାପରେ ରାକ୍ଷସଗଣ ଆସି ପ୍ରଜାପତିଙ୍କୁ ପ୍ରଣାମ କରି କହିଲେ, ହେ ପ୍ରଭୁ, ଆପଣ ଦେବତା ଏବଂ ମଣିଷମାନଙ୍କୁ ଉପଦେଶ ପ୍ରଦାନ କରି ସେମାନଙ୍କର ଅଭିଳାଷ ପୂରଣ କରିଛନ୍ତି। ଆମ୍ଭେମାନେ ଆଶ୍ରମ ଜୀବନ ଯାପନ କରି ବ୍ରହ୍ମଚର୍ଯ୍ୟ ଶିକ୍ଷା ଗ୍ରହଣ କରିଛୁ। ଆପଣ ଆମ୍ଭମାନଙ୍କୁ କିଛି ଉପଦେଶ ଦିଅନ୍ତୁ। ପ୍ରଜାପତି ତାଙ୍କର ଚିରାଚରିତ ଶୈଳୀରେ ଗୋଟିଏ ଅକ୍ଷର ଉଚ୍ଚାରଣ କଲେ, ଦ। ଉପଦେଶ ଶୁଣି ରାକ୍ଷସଗଣ ଉତ୍ଫୁଲ୍ଲିତ ହୋଇ ଉଠିଲେ। ପ୍ରଜାପତି ବ୍ରହ୍ମା କହିଲେ, ଉପଦେଶ ତ ଶୁଣିଲ, ତାର ଅର୍ଥ ଏବଂ ଉଦ୍ଦେଶ୍ୟ କ'ଣ କହିଲ? ରାକ୍ଷସଗଣ କହିଲେ, ହେ ଭଗବାନ, ଦର ଅର୍ଥ ଦୟା। ଏହା ଏକ ଶ୍ରେଷ୍ଠ ଭୂଷଣ। ଅନ୍ୟ ପ୍ରତି ଦୟା ପ୍ରଦର୍ଶନ କଲେ ହୃଦୟ କ୍ରମଶଃ ଉଦାର ଏବଂ ମହତ୍ ହୁଏ। ପ୍ରଜାପତି ସେମାନଙ୍କର ଉତ୍ତର ଶୁଣି ସନ୍ତୁଷ୍ଟ ହେଲେ। ରାକ୍ଷସମାନେ ଖୁବ୍ ନିଦାରୁଣ, ରୁକ୍ଷ ପ୍ରକୃତିର। ଅନ୍ୟର ଦୁଃଖ ଯନ୍ତ୍ରଣା ପ୍ରତି ଦୃଷ୍ଟି ଦେଇ ନଥାନ୍ତି। ଅନ୍ୟକୁ ଉତ୍ପୀଡ଼ିତ କରି ସେମାନେ ଆନନ୍ଦିତ ହୋଇଥାନ୍ତି। ସେମାନଙ୍କର ପ୍ରକୃତି ଯେ ସେମାନଙ୍କର ଉନ୍ନତି ପଥରେ ବାଧକ, ଏକଥା ସେମାନେ ବୁଝିପାରିଲେ। ଆଶ୍ରମରେ ରହି ଦୀର୍ଘକାଳ ବ୍ରହ୍ମଚର୍ଯ୍ୟ ଅଭ୍ୟାସ କରିଥିବାରୁ ସେମାନେ ଦୟାର ମହନୀୟତା ଅନୁଭବ କରିପାରିଲେ ଏବଂ କୃତ୍ୟ ହୋଇ ପ୍ରଜାପତିଙ୍କ ଚରଣ ବନ୍ଦନା କରି କହିଲେ, ହେ ପ୍ରଭୁ, ଆମ୍ଭେମାନେ ଆପଣଙ୍କର ଏହି ବହୁମୂଲ୍ୟ ଉପଦେଶକୁ ନିଶ୍ଚିତ ଭାବରେ ପାଳନ କରିବୁ। ଏହା କହି ରାକ୍ଷସମାନେ ବିଦାୟ ନେଇ ଚାଲିଗଲେ। ପରବର୍ତ୍ତୀ କାଳରେ ଏହି ପରମ୍ପରାକୁ ଆର୍ଯ୍ୟ ଋଷିଗଣ ଗ୍ରହଣ କରି ନିଜର ଶିଷ୍ୟମାନଙ୍କୁ ଏ ସମ୍ପର୍କରେ ଶିକ୍ଷା ଦେବାକୁ ଉଦ୍ୟମ ଜାରି ରଖିଲେ। ପ୍ରତ୍ୟେକ ଧର୍ମଗ୍ରନ୍ଥ ପୁରାଣମାନଙ୍କରେ ଏହି ତତ୍ତ୍ୱ ହିଁ ପ୍ରତିପାଦିତ ହୋଇଅଛି। ସବୁ ଧର୍ମର ସାରତତ୍ତ୍ୱ ନିହିତ ଅଛି ଏହି ତିନୋଟି ଅକ୍ଷରରେ, ଦ, ଦା, ଦ।